ହେଉଛନ୍ତି ଏସ୍ଟି, 16 ଭାଗ ହେଉଛନ୍ତି ଏସ୍ସି, 54 ଭାଗ ହେଉଛନ୍ତି ଓବିସି ଏବଂ 4 ଭାଗ ହେଉଛନ୍ତି ମାଇନରିଟି। ଠିକ୍ ସେହିଭଳି ମଧ୍ୟପ୍ରଦେଶରେ 20 ଭାଗ ହେଉଛନ୍ତି ଏସ୍ସି, 16 ଭାଗ ହେଉଛନ୍ତି ଏସ୍ଟି ଏବଂ 27 ଭାଗ, ଯେଉଁଟାକି 54 ଭାଗର ଅଧା 27 ଭାଗ ହେଉଛନ୍ତି ଓବିସି। ସଂରକ୍ଷଣ ଦେଇକି 62 ଭାଗ ମଧ୍ୟପ୍ରଦେଶ ନେଇପାରିଲା, ତାହେଲେ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଶୋଇ ରହିଛନ୍ତି, ତାଙ୍କର ନିଦ୍ରା ଭଙ୍ଗ ହେଉନି। ଭାବିଲେ ବୋଧେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ହୋଇଗଲା, ଆମେ ଆମର ହକ୍ ନେଇଗଲୁ, ନିର୍ଦ୍ଦିଷ୍ଟ ବର୍ଗକୁ ଆମେ ଦୀର୍ଘ 23 ବର୍ଷ ଧରିକି ମଳି ମାଖିଛି ଆମେ ରଖିଛୁ ଏବଂ ସେହିଭଳି ରଖୁଥିବୁ, ସେମାନେ ଆମର ଜିନ୍ଦାବାଦ ପକାଉଥିବେ, ଆମକୁ ଗେଣ୍ଡୁମାଳ ଦେଉଥିବେ, ଆମେ ନିର୍ବାଚନ ଜିତିକି ଆସୁଥିବୁ, ଇଏ ବର୍ଗ ଏଇଭଳି ତଳେ ରହିଥିବେ, ତାଙ୍କର ସେ ସାମାଜିକ ଅଧିକାର ପାଇବେନି, ତାଙ୍କର ସିଏ ରାଜନୈତିକ ଅଧିକାର ପାଇବେନି, ଶିକ୍ଷା କ୍ଷେତ୍ରରେ ସେମାନେ ରିଜର୍ଭେସନ୍ ପାଇବେନି, ଆଦିବାସୀ ଓ ଦଳିତମାନେ ଶିକ୍ଷା କ୍ଷେତ୍ରରେ ତାଙ୍କର ବର୍ତ୍ତମାନ ସୁଦ୍ଧା 18 ଭାଗ ରିଜର୍ଭେସନ୍ ତାଙ୍କୁ ଦିଆଯାଉନି। ଇଏ କେଉଁ ନୀତି ଆପଣେଇଛନ୍ତି ରାଜ୍ୟ ସରକାର? ରାଜ୍ୟ ସରକାର କହୁଛନ୍ତି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଆମର ଏଠି ଅଛନ୍ତି, ସମଗ୍ର ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ। ଯେତେବେଳେ ଇଏ ପାୱାରକୁ ଆସିଥିଲେ 2001ରେ, ସେତେବେଳେ ଆମ ରାଜ୍ୟ 8 ଆହୁରି 5ଟି ରାଜ୍ୟ ଉପରେ ଥିଲା, ଏବେ ଆମେ ଗରିବରେ ସବୁଠୁ ତଳେ ଅଛୁ, ଆମ ରାଜ୍ୟର ଚାଷୀ ସବୁଠୁ କମ୍ ଇନକମ୍ କରୁଛି। ଇଏ ହେଉଛି ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯିଏ କହୁଛନ୍ତି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ଗୋଟିଏ ସ୍କେୟାର କ୍ରୋ ବା ପାଳଭୂତ କରିକି ଲୋକଙ୍କ ପାଖକୁ ଆଜି ଯାଙ୍କେ ଦେଖେଇ ଚାଲିଛନ୍ତି, ଏଇ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। କିନ୍ତୁ କ'ଣ ପାଇଁ ଏସ୍ସି ଏସ୍ଟି ଓ ଓବିସିମାନଙ୍କୁ ନ୍ୟାୟ ଦେଉନାହାନ୍ତି, ତାହା ମଧ୍ୟ ଜବାବ ଦେବା ଉଚିତ ରାଜ୍ୟବାସୀଙ୍କ ପାଖରେ, ଏବଂ ନିଃସର୍ତ୍ତ କ୍ଷମା ମାଗିବା ଉଚିତ ବିଜୁ ଜନତା ଦଳ ଏବଂ ସରକାର।